କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ତଥା ଆଇସିସି ବୁଧବାର ଟେଷ୍ଟ ମାନ୍ୟତା ଜାରି କରିଛି। ତେବେ ଟପ୍ 5ରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ରୋହିତ 2021 ସେପ୍ଟେମ୍ବର ପରେ ପ୍ରଥମ ଥର ଶୀର୍ଷ 5ରେ ପ୍ରବେଶ କରିଛନ୍ତି। ହିଟମ୍ୟାନଙ୍କ ବ୍ୟତୀତ ଭାରତୀୟ ଦଳର ତାରକା ବ୍ୟାଟର ବିରାଟ କୋହଲି ଓ ଯଶସ୍ୱୀ ଜୟସ୍ୱାଲ ଟପ୍ 10ରେ ରହିଛନ୍ତି। ତେବେ ଏହି ତିନି ବ୍ୟାଟର ପଞ୍ଚମ, ଷଷ୍ଠ ଓ ସପ୍ତମ ସ୍ଥାନରେ ରହିଛନ୍ତି। ରୋହିତ, କୋହଲି ଓ ଜୟସ୍ୱାଲ ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ମଇଦାନକୁ ଓହ୍ଲାଇବେ। ଆଇସିସି ରାଙ୍କିଙ୍ଗରେ ଶ୍ରୀଲଙ୍କା ବ୍ୟାଟରଙ୍କୁ ମଧ୍ୟ ଫାଇଦା ମିଳିଛି। ତେବେ ଆଇସିସି ପୁରୁଷ ଟେଷ୍ଟ ବ୍ୟାଟର ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ଅଛନ୍ତି ଜୋ ରୁଟ୍, ଯିଏକି 899 ପଏଣ୍ଟ କରିଛନ୍ତି। ତେବେ ଦ୍ୱିତୀୟ ସ୍ଥାନରେ ଅଛନ୍ତି କେନ୍ ୱିଲିୟମସନ୍, ସେ 859 ପଏଣ୍ଟ କରିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଡେରିଲ୍ ମିଚେଲ, ଯିଏକି 768 ପଏଣ୍ଟ କରିଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ଷ୍ଟିଭ୍ ସ୍ମିଥ୍, ଯିଏକି 757 ପଏଣ୍ଟ କରିଛନ୍ତି। ପଞ୍ଚମ ସ୍ଥାନରେ ଅଛନ୍ତି ରୋହିତ ଶର୍ମା, ଯିଏକି 751 ପଏଣ୍ଟ କରିଛନ୍ତି। ଷଷ୍ଠ ସ୍ଥାନରେ ଅଛନ୍ତି ଜୟସ୍ୱାଲ, ଯିଏକି 740 ପଏଣ୍ଟ କରିଛନ୍ତି। ସପ୍ତମ ସ୍ଥାନରେ ଅଛନ୍ତି ବିରାଟ କୋହଲି, ଯିଏକି 737 ପଏଣ୍ଟ କରିଛନ୍ତି। ତେବେ ଅଷ୍ଟମ ସ୍ଥାନରେ ଅଛନ୍ତି ଉସ୍ମାନ ଖ୍ୱାଜା, ଯିଏକି 728 ପଏଣ୍ଟ କରିଛନ୍ତି। ନବମ ସ୍ଥାନରେ ଅଛନ୍ତି ମହମ୍ମଦ ରିଜୱାନ, ଯିଏକି 720 ପଏଣ୍ଟ କରିଛନ୍ତି ଏବଂ ଦଶମ ସ୍ଥାନରେ ଅଛନ୍ତି ମାର୍ନସ୍ ଲାବୁସେନ୍, ଯିଏକି 720 ପଏଣ୍ଟ କରିଛନ୍ତି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।